ସବୁ କିଛି ଅପେକ୍ଷାର ଅନ୍ତ ଘଟିଯାଇଛି। 8 ବର୍ଷ ତଳର ସେହି ଘଟଣାରେ 4 ଜଣ ଥିବା ଅଭିଯୁକ୍ତଙ୍କୁ ଆଜି ମିଳିଛି ଫାଶୀ। ଠିକ 5:30 ରେ, ଗୋଟେ ସେକେଣ୍ଡ ବି ଅଧିକା ନୁହଁ କି କମ୍ ବି ନୁହଁ, 5:30ରେ 4 ଜଣଙ୍କୁ ମିଳିଛି ଫାଶୀ। ଆଉ ଆମ ଦେଶର ସୁପ୍ରିମକୋର୍ଟ ବା ସମ୍ବିଧାନ ସମସ୍ତଙ୍କୁ ନ୍ୟାୟ ଦେଇଛନ୍ତି, ମିଳିଛି ନିର୍ଭୟା ମାଆଙ୍କୁ ନ୍ୟାୟ। କାମ କରିନାହିଁ ଓକିଲ ଏପି ସିଂର କୁବୁଦ୍ଧି, ଆଉ କାମ କରିନାହିଁ ଓକିଲ ଏପି ସିଂର ସବୁକିଛି ଫନ୍ଦା ବନ୍ଦ ହୋଇଯାଇଛି, ଦେଶକୁ ବି ମିଳିଛି ନ୍ୟାୟ। ଯେତେବେଳେ ଫାଶୀ ପାଇଁ ଯିବା ହେଲା ତ ସେତେବେଳେ ମୁଁ କହିବି ବିନୟ କଥା, କଳା କପଡ଼ା ସେମାନଙ୍କ ମୁହଁରେ ଘୋଡ଼େଇ ଦିଆଯାଇଥିଲା। ତ ଠିକ 5:30ରେ ହିଁ ଫାଶିଲା, କାରଣ କାଲି ନ୍ୟୁଜ୍ ଆସିଲା କେତେବେଳେ 4 ପାଖାପାଖି ଟାଇମ୍ରେ ଆସିଲା ଯେ ସେମାନଙ୍କୁ ଫାଶୀ ଦିଆଯିବ ବୋଲି, କାରଣ ସେତେ ପର୍ଯ୍ୟନ୍ତ ବି ନିଷ୍ପତ୍ତି ହୋଇନଥିଲା ଫାଶୀ ଦିଆଯିବ। ରାତି ସାରା କ୍ୟାବିନେଟ୍ ମିଟିଂ ଚାଲିଥିଲା, ତ ମିଟିଂ ପରେ ହିଁ ନ୍ୟୁଜ୍ ଆସିଗଲା ଯେ ନାଇଁ ସେମାନଙ୍କୁ ଫାଶୀ ଦିଆଯିବ ବୋଲି, ସଙ୍ଗେ ସଙ୍ଗେ ହିଁ ପ୍ରିପାରେସନ୍ ହୋଇଥିଲା, କାରଣ ସେପଟେ ତ ସବୁ କିଛି କାମ ସରିଯାଇଥିଲା। ତେଣୁ ଯେତେବେଳେ ଫାଶୀ ପାଇଁ କଳା କପଡ଼ା ମୁହଁରେ ଗୋଡ଼େଇ ଆସିଥିଲା ବିନୟ, ତ ସମସ୍ତଙ୍କ ମୁହଁରେ ତ ଗୋଡ଼ା ଯାଇଥିଲା, ବିନୟ ବହୁତ ଜୋରେ ଭୁ ଭୁ ହୋଇ କାନ୍ଦିଥିଲା, ତ ଅଲଗା ମାନେ ସାଇଲେଣ୍ଟ ଥିଲେ। ତ ସଙ୍ଗେ ସଙ୍ଗେ ହିଁ ପବନ ଜ୍ୱାଳା ସେମାନଙ୍କୁ ଫାଶୀ ଦେଇଥିଲେ ଆଉ ସବୁ କିଛିର ଅନ୍ତ ଘଟାଇ ଦେଇଥିଲେ। ତାପରେ ବି ଡକ୍ଟର ଟେଷ୍ଟ ହୋଇସାରିଛି, ସେମାନେ ମୃତ୍ୟୁ ଘୋଷଣା ବୋଲି ମଧ୍ୟ କୁହାଯାଇଛି। ଅଫିସିଆଲି ବି ଯିଏ ଜୁଡ଼ିସିଆଲ ଅଛନ୍ତି ତ ଅଫିସିଆଲି ବି ସେ ମେସେଜ କରିସାରିଛନ୍ତି ନାହିଁ ସେମାନଙ୍କୁ ଫାଶୀ ହୋଇସାରିଛି ବୋଲି। ତ ସବୁ କିଛି ଅନ୍ତ ଘଟିଯାଇଛି, ଯେଉଁମାନେ ଫାଶୀ ଚାହୁଁଥିଲେ ସେମାନଙ୍କୁ ବି ନ୍ୟାୟ ମିଳିଛି, ଯେଉଁମାନେ ଚାହୁଁନଥିଲେ ସେମାନଙ୍କ ମାଇଣ୍ଡରେ କ'ଣ ଥିବ ସେଟା ମୋତେ ଜଣାନାହିଁ। ତ ଆପଣଙ୍କ ମତରେ କ'ଣ ରହିଛି ନିଶ୍ଚିତ ଭାବରେ କମେଣ୍ଟ ବକ୍ସରେ କମେଣ୍ଟ କରିପାରିବେ। ରହୁଛି, ନମସ୍କାର।